ପ୍ରତ୍ୟେକ ଦିନ ତିନୋଟି ସନ୍ଧ୍ୟା ହେଇଥାଏ। ତମେମାନେ ତ ବିଶେଷତଃ ଭାବରେ ଦେଖିଥିବ ଘରେ ସନ୍ଧ୍ୟା ଯେତେବେଳେ ସଞ୍ଜ ହୁଏ ମାନେ ଚାରିଟା ବେଳ ପରେ ପାଞ୍ଚଟା ପରେ ଯେତେବେଳେ ସନ୍ଧ୍ୟା ଦିଆ ହୁଏ ଅପରାହ୍ନ ସମୟରେ ସେତେବେଳେ କୁହାଯାଏ ସନ୍ଧ୍ୟା ହେଉଛି, କିନ୍ତୁ ଦିନକୁ ତିନୋଟି ସନ୍ଧ୍ୟା ହୁଏ। ଗୋଟେ ହେଉଛି ଭୋର ଯେତେବେଳେ ହୁଏ ସେତେବେଳେ ଟିକିଏ ଟିକିଏ ଅନ୍ଧାର ହେଇଥାଏ, ସିଏ ଗୋଟେ ସନ୍ଧ୍ୟାବେଳ। ଆଉ ଗୋଟେ ମଧ୍ୟାହ୍ନରେ ବାରଟା ଯେତେବେଳେ ବାଜେ ସିଏ ଗୋଟେ ସନ୍ଧ୍ୟାବେଳ, ଆଉ ଗୋଟେ ହେଉଛି ଅପରାହ୍ନରେ ଯେତେବେଳେ ସାଧାରଣତଃ ପିଲାମାନେ ତମେ ଟିଉସନ୍ ଯାଅ ରାତି ହେଇଆସୁଥାଏ, ସିଏ ଗୋଟେ ସନ୍ଧ୍ୟା। ଆଉ ଗୋଟେ ରାତି ପାଇଲା ବେଳକୁ ଗୋଟେ ସନ୍ଧ୍ୟା, ଗୋଟେ ମଧ୍ୟାହ୍ନରେ ଗୋଟେ, ଏପରି ତିନୋଟି ସନ୍ଧ୍ୟା ହୁଏ। ତେଣୁ ଆମେ ଏଠି ଯେଉଁ ସନ୍ଧ୍ୟାର କଥା ପଢ଼ୁଛୁ ସେ ହେଉଛି ଉଷା। ଭୋର ହେଲା ବେଳକୁ ଯେଉଁ ଟିକିଏ ଅନ୍ଧାର ଥାଏ ସେଇ ଉଷା ବିଷୟରେ, ସେଇ ସନ୍ଧ୍ୟା ବିଷୟରେ ଆମେ ଏଠି ପଢ଼ୁଛୁ। ତେଣୁ ଯେଉଁମାନେ ଜାଣିଥିବ ତିନୋଟି ସନ୍ଧ୍ୟା କଥା, ଆମେ ଏଠି ପ୍ରଥମ ସନ୍ଧ୍ୟା ଭୋର ସମୟରେ ଯିବେ ସେଇ ସମ୍ପର୍କରେ ପଢ଼ୁଛେ। ଗୋଟେ ମଜା କଥା ଏଇ ସମୟରେ କହିପାରିବା, ଜଣେ ଆସି ପଚାରିଲେ ତୁମର ଯେଉଁ ଫ୍ୟାନ୍ଟା ଅଛି ଇଏ ଫ୍ୟାନ୍ଟା ମେଲ୍ ନା ଫିମେଲ୍? ମେଲ୍ ଫିମେଲ୍ ମାନେ ନା, ଯଦି ବାଜାଜ କମ୍ପାନୀ ରହିଥିବ ତାହେଲେ ମେଲ୍, ଆଉ ଯଦି ଉଷା ହେଇଥିବ ତାହେଲେ ଫିମେଲ୍। ତେଣୁ ଆମେ ଉଷା କଥା ପଢ଼ିବା, ତ ଉଷା କଥା ନେଇ କେତେ ଶିକ୍ଷଣୀୟ ଅଛି ଆଉ କିଛି ମଜା କଥା ବି ଆମେ ଶୁଣିଲେ। ତେଣୁ ଆସ ଦେଖିବା ଆମେ ମଙ୍ଗଳେ ଅଇଲା ଉଷା, ତାର କବି ହେଉଛନ୍ତି ଗଙ୍ଗାଧର ମେହର। ତାଙ୍କର ସମ୍ପୂର୍ଣ୍ଣ ଜୀବନକାଳ ରହିଥିଲା 1862 1924 ମସିହା ପର୍ଯ୍ୟନ୍ତ। ଆଉ ସେ ଆଧୁନିକ ଓଡ଼ିଆ କାବ୍ୟ ଯୁଗର ଅନ୍ୟତମ ବିଶିଷ୍ଟ କବି, ତାଙ୍କୁ ସ୍ୱଭାବ କବି ଭାବରେ ମଧ୍ୟ ଆମେ ଜାଣୁ। ଆଧୁନିକ ବରଗଡ଼ ଜିଲ୍ଲାର ବରପାଲିରେ ଜନ୍ମିତ କବି ଗଙ୍ଗାଧର ଅସାଧାରଣ ସୃଷ୍ଟି ପ୍ରତିଭାର ଅଧିକାରୀ। ପୁରାତନରେ ନୂତନତା ଆଣିବାରେ ଗଙ୍ଗାଧରଙ୍କ କବି ଚାତୁରୀ ଅନନ୍ୟ। ସଂସ୍କୃତ ସାହିତ୍ୟର କାବ୍ୟ ନାଟକ ଅବଲମ୍ବନରେ ସେ ଓଡ଼ିଆ କାବ୍ୟମାନ ରଚନା କରି ଅନେକତ୍ର ନିଜର ମୌଳିକତା ପ୍ରକାଶ କରିଛନ୍ତି। ପ୍ରକୃତିକୁ ଜୀବନ୍ତ ସତ୍ତା ରୂପାୟିତ କରାଇଛନ୍ତି ଗଙ୍ଗାଧର ମେହର। ଓଡ଼ିଆ ଭାଷା ଓ ସାହିତ୍ୟର ସ୍ୱତନ୍ତ୍ରକୁ ଘେନି ତାଙ୍କ ସ୍ୱାଭିମାନୀ କବିମାନସରୁ ଝରି ପଡ଼ିଛି ଅନେକ କ୍ଷୁଦ୍ର କବି ଗୀତିକା। ଗଙ୍ଗାଧରଙ୍କ କାବ୍ୟ ପ୍ରତିଭାର ସ୍ମାରକୀ ହେଉଛି ତପସ୍ୱିନୀ, ପ୍ରଣୟବଲ୍ଲରୀ, କୀଚକବଦ୍ଧ, ଇନ୍ଦୁମତୀ, ପଦ୍ମିନୀ, ଅଯୋଧ୍ୟା ଦୃଶ୍ୟ, ଉତ୍କଳ ଲକ୍ଷ୍ମୀ, ମାନେ ତାଙ୍କର ଯେଉଁ ସବୁ କବିତା ରହିଛି, ତାଙ୍କ ରଚିତ କବିତା ଏହିପରି ଭାବରେ ରହିଛି ମନରକ। ତାଙ୍କ କ୍ଷୁଦ୍ର ଗୀତଗୁଡ଼ିକ ସଂକଳିତ ହୋଇଛି କୃଷକ ସଙ୍ଗୀତ, କବିତାମାଳା, କବିତା କଲ୍ଲୋଳ, ଅର୍ଘ୍ୟସ୍ଥଳୀ, ଅର୍ଘ୍ୟଥାଳୀ ଆଦି ପୁସ୍ତକରେ। ଆଉ ମଙ୍ଗଳ ଅଇଲା ଘୋଷା ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରୁ ସଂଗୃହୀତ ହୋଇଛି ଗୋଟିଏ କାବ୍ୟାଂଶ। ଆଉ ବାଲ୍ମୀକି ଆଶ୍ରମରେ ରହୁଥିବା ନିର୍ବାସିତା ସୀତାଙ୍କୁ ପ୍ରକୃତି ସ୍ୱାଗତ କରିବା, ପ୍ରକୃତିକ ମାନବ ଚରିତ୍ର ଭଳି, ପ୍ରକୃତିକ ଗୋଟିଏ ମାନବ ଚରିତ୍ର ଭଳି ଉପସ୍ଥାପନ କରିବାରେ କବି ଗଙ୍ଗାଧରଙ୍କ ସିଦ୍ଧହସ୍ତତା ଏହି ପଂକ୍ତି ଗୁଡ଼ିକରେ ପ୍ରତିଫଳିତ ହୋଇଛି, ଯାହାକି ଆମେ ଏହି କବିତାରେ ଦେଖିବା। ତେବେ ଆସ ସମସ୍ତେ ଏହାକୁ ଆବୃତ୍ତି କରି, ମୁଁ ବର୍ତ୍ତମାନ ଆବୃତ୍ତି କରୁଛି ମଙ୍ଗଳେ ଉଇଲା ଅଇଲା ଉଷା କବିତା। କବି ହେଉଛନ୍ତି ଗଙ୍ଗାଧର ମେହେର, ମାନେ ଭଲ ଭାବରେ ଶୁଣ। ଚୌକି ରାଗରେ ଲିଖିତ ଏହି କବିତା, ସେଭଳି ଆମକୁ ଗାନ କରିବାକୁ ଆବୃତ୍ତି କରିବାକୁ ହିଁ ପଡ଼ିବ। ମଙ୍ଗଳେ ଅଇଲା ଉଷା, ମଙ୍ଗଳେ ଅଇଲା ଉଷା, ବିକଚରା ଜୀବ ଦୃଶା, ଜାନକୀ ଦର୍ଶନ ତୃଷା, ହୃଦୟେ ବହି କର ପଲ୍ଲବେ ନିହାର, ମୁକ୍ତା ଧରି ଉପହାର, ସତୀଙ୍କ ବାସବାହାର, ପ୍ରାଙ୍ଗଣେ ରହି କଳ କଣ୍ଠ କଣ୍ଠେ କହିଲା, ଦର୍ଶନ ଦିଅ ସତୀ ରାତି ପାହିଲା, ଅରୁଣ କଷାୟ ବାସ, କୁସୁମ କାନ୍ତି ବିକାଶ, ପ୍ରଶାନ୍ତ ରୂପ ବିଶ୍ୱାସ, ଦିଅନ୍ତି ମନେ କେଉଁ ଯୋଗେଶ୍ୱରୀ ଆସି, ମଧୁର ଭାଷେ ଆଶ୍ୱାସୀ, ଡାକୁଛନ୍ତି ଦୁଃଖ ରାଶି, ଉପସ ମନେ ଦେବା ପାଇଁ ନବ ଜୀବନ, ସ୍ୱର୍ଗୁ କିଏ ଲାଇଛନ୍ତି ମର୍ତ୍ତ୍ୟ ଭୁବନ, ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ, ସୁରଭି ନର୍ତ୍ତନେ ଥାଏ, ଉଷା ନିର୍ଦ୍ଦେଶେ କୁମ୍ଭାଟୁଆ ହୋଇ ଭାଟ, ଆରମ୍ଭିଲା ସ୍ତବ ପାଠ, କଳିଙ୍ଗ ଆଇଲା ପାଟ, ମାଗଧ ବେଶେ ଲଳିତ ମଧୁରେ କହିଲା, ଉଠ ସତୀ ରାଜ୍ୟ ରାଣୀ ରାତି ପାହିଲା, ମୁନି ମୁଖ ବେଦ ସ୍ୱନ କଲା, ପୂର୍ଣ୍ଣ କଲା ଶ୍ୟାମ ବନ,
ଉଠିଲା ଭେଦି ଗଗନ ଉଚ୍ଚ ଓମକାର ବୈକୁଣ୍ଠେ ଦେଇ ତ୍ରୁପତି ଅନନ୍ତ ଶ୍ରୁତି କି ଗତି ବିହିଲା କି ସରସ୍ୱତୀ ବୀଣା ଝଙ୍କାର ବେଣୁ ବେଣ ବନ ଉଜ୍ଜଳ ମନ୍ତ୍ର ବଳେ ଜେନେ ଓଢ଼ି ଆସିଲା ବଳ ଏକାଳେ ବ୍ରହ୍ମଚାରିଣୀ ଅନୁକମ୍ପା ତପସ୍ୱିନୀ ଆସେ ଜନକ ନନ୍ଦିନୀ ପାଶେ ଗମ୍ଭୀରେ ବୋଇଲେ ଉଠ ବୈ ଦେହି ଉଷା ସୁକୁମାର ଦେହି ଆସିଛି ଦର୍ଶନ ଦେଇ ତୋଷ ବିଧିରେ ତମସା ରହିଛି ନାହିଁ କୋଳ କରି ଥରେ ସୁଖ ଲଭିବା ପାଇଁ ପଦ୍ମିନୀ ହୃଦ ଶିଶିର ବିନ୍ଦୁରେ ଖର ରଶ୍ମିର ପ୍ରତିବିମ୍ବ ପରିବୀର ରାମ ମୂରତି ଶୋକ ଜର୍ଜରିତ ଚିତ୍ତ ଫଳ କେ କରି ଚିତ୍ରିତ ହେଲେ ଆସନୁତ ଜାନକୀ ସତୀ ନମି ଅନୁକମ୍ପା ପୟରେ ବନ୍ଦିଲେ ଉଷାର ପଦ ସବି ନୟରେ ବୋଇଲେ ତାକୁ ପ୍ରଶଂସି ତୁମେ ତିମି ରବି ଧ୍ୱଂସି ରବି ଆଗମନ ଶଂସି ହୁଅ ସଂସାରେ ତୁମ୍ଭ କୋମଳ ଚରଣ କରେ ଜ୍ୟୋତି ଆହରଣ ତହି ଯାଉଛି ଶରଣ ଦୃଢ଼ ଆଶାରେ ଶୁଭ୍ର ସୌରଭ ରସିକେ ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ ଉତ୍ସୁକ ହୃଦୟେ ରାତ୍ରି ଶେଷରେ ଆଶ୍ରମ ଧାତ୍ରୀ ତମସା ନିର୍ମଳ ଗାତ୍ରୀ ପବିତ୍ର ଧାରା ପ୍ରାଙ୍ଗଣେ କୁସୁମ ବିଞ୍ଚି ସୁବାସିତ ନୀର ସିଞ୍ଚି ମଙ୍ଗଳ ପ୍ରଦୀପ ରଚି ପ୍ରଭାତି ତାରା ମୁହୁର୍ମୁହୁର୍ମୀନ ନୟନେ ଚାହିଁଥିଲା ସୀତା ସତୀ ସୁଭାଗ ମନେ ଉଟ ଜୁତା ପଶ କନ୍ୟା ଗଡ଼ଙ୍କ ଆଦର ବନ୍ୟା ପ୍ଲାବନେ ଜଗତ ଧନ୍ୟା ସତୀ ରତନ ବାହାରିଆ ବଗାହନେ ଅନୁକମ୍ପାଙ୍କ ଗହଣେ ତମସା ଧାରବହନେ କଲେ ଗମନ ସତୀଙ୍କି ତମସା ଅଙ୍କରେ ଘେନି ସ୍ନେହେ ଆଲିଙ୍ଗିଲା ତରଙ୍ଗ କରେ ଅମୃତ ମଧୁର ସ୍ୱରେ ଭାସିଲା ପରିତୋଷରେ ମା ଗୋମାନ ସରେ ନଥିଲା ଆଶା କରିବ ଅଙ୍କେ ବିହାର ରାଜଲକ୍ଷ୍ମୀ ହୃଦହାର ସୀତା କରି ପରିହାର ଭୋଗ ପିପାସା ଭଗଭାଗ୍ୟବତୀ ମୋତେ ସଂସାରେ ଭାଗ୍ୟବତୀ ମୋତେ ସଂସାରେ ବୋଲିବେ ତୋ ଯୋଗୁ ଏକା ପର ସଂସାରେ ବର୍ତ୍ତମାନ ଏଠାରେ ଆବୃତ୍ତି ଶେଷ କରିଛେ ଆଉ କେତେ ଗୁଡ଼ିଏ ଶବ୍ଦ ରହିଛି ଆଉ ସେ ସମ୍ପର୍କରେ ଆମେ ନିଶ୍ଚିତ ଭାବରେ ପଢ଼ିବା ଏବଂ କିପରି ଲାଗିଲା ନିଶ୍ଚିତ ଭାବରେ ନିଜର ମତାମତ ଜଣାଇବା।